ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଲିଅନ୍କୁ ନେଇ ବୈଜ୍ଞାନିକମାନେ ଏକ ବଡ଼ ଚେତାବନୀ ଦେଇଛନ୍ତି। ଏଲିଅନ୍ଙ୍କ ସହ ସମ୍ପର୍କ ରଖିଲେ ଘଟିବ ଏପରି ଏକ ବଡ଼ ଧରଣର କ୍ଷତି। ଏଲିଅନ୍ମାନଙ୍କ ସହ ଜଡ଼ିତ କାହାଣୀ ଆମେ ପଢ଼ୁଛେ ଶୁଣୁଛେ। ନିକଟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ଅନ୍ୟ ଆମେରିକୀୟ ଏକ୍ସପର୍ଟମାନେ UFO ଦୃଶ୍ୟକୁ ଦେଖି ଏକ ଘଟଣାର ସ୍ପଷ୍ଟ କରିଛନ୍ତି। କହିଛନ୍ତି କି ଆମେରିକାର ସୁରକ୍ଷା ମନ୍ତ୍ରଣାଳୟ UFOରୁ ଜଡ଼ିତ ରିପୋର୍ଟରୁ ତୁରନ୍ତ ସାର୍ବଜନୀନ କରିବାକୁ ଯାଉଛି, କାରଣ ଭୌତିକ ବିଜ୍ଞାନୀମାନେ ଏଲିଅନ୍ଙ୍କ ସମ୍ପର୍କକୁ ନେଇ ଏକ ନୂଆ ଚେତାବନୀ ଦେଇଛନ୍ତି। ଏଲିଅନ୍କୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏଇ ଯେମିତି ପୃଥିବୀ ବାହାରେ ଅଲଗା ଗ୍ରହରେ ଏମାନଙ୍କର ଜୀବନ ରହିଛି, କ'ଣ ଏଲିଅନ୍, କ'ଣ ଏମାନଙ୍କର ଅସ୍ତିତ୍ୱ, କ'ଣ ଏମାନେ ପୃଥିବୀବାସୀ ପାଇଁ ବିପଦ କି, ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଥାଏ। ଏସବୁ ପ୍ରଶ୍ନ ସତ୍ତ୍ୱେ ଭୌତିକ ବିଜ୍ଞାନୀ ମାର୍କ ବୋକାନନ୍ ଏକ ଦାବି କରିଛନ୍ତି। ସେ କହିଛନ୍ତି ଏଲିଅନ୍ଙ୍କ ସହ ସମ୍ପର୍କ ରଖିବେ ତ ଜୀବନ ଚାଲିଯିବ। ସେ କହିଛନ୍ତି ଅଲଗା ଗ୍ରହର ପ୍ରାଣୀମାନଙ୍କ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରାଯାଉଛି, ମାତ୍ର ଏହା ସମଗ୍ର ମାନବ କଲ୍ୟାଣ ପାଇଁ ବିପଦପୂର୍ଣ୍ଣ। ମାର୍କ ଏକ ଭିଡ଼ିଓ ସେୟାର କରି କହିଛନ୍ତି, ଯେଉଁଥିରେ ନୌସେନା ଏହି ରହସ୍ୟମୟ ସ୍ପେସ୍ ଅବଜେକ୍ଟର ସାମ୍ନା କରିଛି। ସେ କହିଛନ୍ତି ଆଜି ପର୍ଯ୍ୟନ୍ତ ଏଲିଅନ୍ଙ୍କ ସହ ସମ୍ପର୍କ ରଖିବା କାହା ପାଇଁ ଭଲ ହୋଇନାହିଁ, ତେଣୁ ଏଲିଅନ୍ଙ୍କ ସହ ସମ୍ପର୍କ ରଖିଲେ ମଣିଷ ଧ୍ୱଂସ ପାଇବ ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ବର୍ତ୍ତମାନ ଏଲିଅନ୍କୁ ନେଇକି କିଛି ଦିନ ହେବ ବହୁତ ପ୍ରକାର ନ୍ୟୁଜ୍ ଆସୁଛି, ଆପଣ ଶୁଣିଥିବେ ସୋସିଆଲ ମିଡ଼ିଆରେ। କାରଣ ବର୍ତ୍ତମାନ ବୈଜ୍ଞାନିକମାନେ ମଧ୍ୟ ଚେତାବନୀ ଦେଇଛନ୍ତି ଏଲିଅନ୍ଙ୍କ ସହ ସମ୍ପର୍କ ରଖିବାଟା ମଣିଷ ସମାଜ ପାଇଁ ବହୁତ ଧ୍ୱଂସ ପାଇବ ନିଶ୍ଚିତ ଭାବରେ। ଏହା ଉପରେ ବହୁତ ରିସର୍ଚ୍ଚ ଚାଲିଛି, ବର୍ତ୍ତମାନ ସୁଦ୍ଧା କୌଣସି ସଠିକ୍ ନ୍ୟୁଜ୍ ବର୍ତ୍ତମାନ ଆସିନାହିଁ। ଏଲିଅନ୍ କେଉଁଠି ରହୁଛନ୍ତି, କେମିତି ରହୁଛନ୍ତି, କ'ଣ ଏଲିଅନ୍, ନିଶ୍ଚିତ ଭାବରେ ଏହା ଉପରେ ବହୁତ ରିସର୍ଚ୍ଚ ଚାଲିଛି। ତ ଆପଣଙ୍କର କ'ଣ ମତ ରହିଛି ଏଲିଅନ୍ଙ୍କ ଉପରେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।